ନାହିଁ ପକ୍କା ରାସ୍ତା, କାଦୁଅ ପଚ ପଚ ମାଟି ରାସ୍ତା ପାଲଟିଛି ଏକମାତ୍ର ଭରସା। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏ ଚିତ୍ର ହେଉଛି ପୁରୀ ବ୍ରହ୍ମଗିରି ବ୍ଲକ କାଣ୍ଡଗୋଦା ପଞ୍ଚାୟତ ନିଖିରା ଗୋବିନ୍ଦପୁର ଗାଁ। ବର୍ଷା ଦିନ ହେଲେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଏହି ଗାଁ। ଚାରି ମାସ ଯାଏଁ ଘରୁ ବାହାରିବାକୁ ପାଦ କାଢ଼ିବା ମୁସ୍କିଲ ହୋଇଯାଏ। କିଛି ଛାତ୍ରଛାତ୍ରୀ କଷ୍ଟେ ମଷ୍ଟେ ସ୍କୁଲ ଯାଆନ୍ତି, ତ ଆଉ କିଛି ପିଲାଙ୍କ ପାଠପଢ଼ାରେ ଡୋରି ପଡ଼େ, ଆଉ ଦେହ ଅସୁସ୍ଥ ହେଲେ କଥା ସରିଲା। ଗାଁକୁ ଆମ୍ବୁଲାନ୍ସ ଆସିବା ସମ୍ଭବ ନଥିବା ବେଳେ ରୋଗୀଙ୍କୁ କାନ୍ଧରେ ବୋହିକି ନିଅନ୍ତି ଗ୍ରାମବାସୀ। ରାସ୍ତା ନିର୍ମାଣ ପାଇଁ ଅର୍ଥ ଆସୁଥିବା ବେଳେ ଟେଣ୍ଡର ମଧ୍ୟ ହେଉଛି, କିନ୍ତୁ ଠିକାଦାର କାର୍ଯ୍ୟ ନ କରିବାରୁ ଅର୍ଥ ଫେରିଯାଉଛି। ତେଣୁ ଗାଁର 700 ଲୋକଙ୍କ ଏକମାତ୍ର ସାହା ପାଲଟିଛି ଏହି ମାଟି ରାସ୍ତା। ଇଏ ଗୋବିନ୍ଦପୁରକୁ ମାଟି ରାସ୍ତା 3 ସଂଯୋଗ କରାହେଇଛି, ହେଲେ ସୁଦ୍ଧା ବର୍ଷା ମନ୍ଦ ହେଲେ ଲୋକ ଘରୁ କୁଆଡ଼ିକି କେହି ବାହାରିକିରି ଯାତାୟାତ କରିପାରୁନାହାନ୍ତି। ଗାଡ଼ି ଘୋଡ଼ାର ସୁବିଧା କୌଣସି ଆମ ପାଦରେ ତ ଯିବା ଅସମ୍ଭବ, ଗାଡ଼ି ଘୋଡ଼ାରେ ଯିବେ ଯିବାକୁ ଲୋକ କେମିତି ହେବ। ସେତେବେଳେ MLA ସଞ୍ଜୟ ବର୍ମା ଥିଲେ, ତାଙ୍କୁ ଜଣେଇଛନ୍ତୁ, ଜେଇପିମାନଙ୍କୁ ସେ ବ୍ଲକରେ ବି ସବୁ ଜଣିଆ ହେଇଛି, ସବୁ ନେତାଙ୍କୁ ଜଣିଆ ହେଉଛି, କେହି ବି ଶୁଣିବାର ନାହିଁ। ପିଲାମାନେ ସ୍କୁଲ ବି ଯାଉଛନ୍ତି ଯେଉଁଭଳିଆ ଅବ୍ୟବସ୍ଥାରେ ଆମେ ଦେଖୁଛୁ, ଖରାଦିନେ ଟିକେ ଯଦିଓ ଚାଲି ହେଉଛି ଯାହା କରିହେଉଛି, ବର୍ଷା ଦିନେ ଟୋଟାଲ ଉପରେ ନାହିଁ। ଆଉ ରୋଗୀ ଫୋଗୀ ବୋହିକି ନେଲା ବେଳକୁ ଏଠୁ ବୋହିକି ନେଇଯିବୁ 1 କିଲୋମିଟର, ସେପଟୁ ନେଲା ବେଳକୁ 1 କିଲୋମିଟର, ସେପଟୁ ନେଲା ବେଳକୁ 3 କିଲୋମିଟର। ପିଇବା ପାଣି ବି ବହୁ ଅବ୍ୟବସ୍ଥା ଅଛି, ଏଠି ପାଇପ୍ ଲାଇନ୍ ପଡ଼ିକି ଯାଇଛି, ଦେଖିଲା ବେଳକୁ ପାଣି ନାହିଁ। ରାଜ୍ୟ ସରକାରଙ୍କ 23 ଶାସନରେ ବିକାଶ ବାଟପଣା। ଖାଲି ରାସ୍ତା ନୁହେଁ, ବିଶୁଦ୍ଧ ପାନୀୟ ଜଳ ମୁନ୍ଦେ ପାଇବା ପାଇଁ ବି ନିଖିରା ଗୋବିନ୍ଦପୁର ଗ୍ରାମବାସୀଙ୍କ ପାଇଁ ପାଲଟିଛି ସ୍ୱପ୍ନ। ଗାଁକୁ ପାଇପ୍ ସଂଯୋଗ ହୋଇଥିଲେ ବି 10 ହେବ ଆସୁନି ପାଣି, କେବଳ ଗୋଟିଏ ନଳକୂପ ପାଲଟିଛି 700 ଲୋକଙ୍କ ଭରସା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀ। ଆଜି ଯାଏଁ BDO କି ଜିଲ୍ଲାପାଳଙ୍କ ପାଦ ଗାଁରେ ପଡ଼ିନଥିବା ବେଳେ କିଏ ଶୁଣିବ ଏମାନଙ୍କ ଦୁଃଖ। ଆପଣ ଆଜ୍ଞା ସେଠି ଦେଖିପାରିବେ ଯେ ସରକାରଙ୍କର ବିକାଶର ଯେଉଁ ଡିମ୍ବିର ପିଟୁଛନ୍ତି ତା'ର ନଗ୍ନ ଚିତ୍ର ସେଇ ଗାଁକୁ ଗଲେ ଆପଣ ଦେଖିପାରିବେ। ସ୍ୱାଧୀନତାର 75 ପରେ ଯେଉଁ ସରକାର 25 ଧରି ଓଡ଼ିଶାରେ ଶାସନ କଲାଣି, ଆଜି ସେ ସରକାର ମାଆକୁ ସମ୍ମାନ ଗାଁକୁ କାମ କହୁଥିଲା ବେଳେ ଗାଁକୁ ରାସ୍ତା ଦେବା ପାଇଁ ଆଜ୍ଞା ସେ ଅଯୋଗ୍ୟ ହୋଇପାରୁଛି। ଆଜି ବି ମଧ୍ୟ ଯେଉଁ ନିଖିରା ଗୋବିନ୍ଦପୁରକୁ ଯେଉଁ ରାସ୍ତା କାଣ୍ଡଗୋଦାରୁ ଯାଇଛି, ସେ ରାସ୍ତା ଆଜ୍ଞା ଲୋକ ଚାଲିକି ଯିବା ପାଇଁ ଖରାଦିନେ ତ ଏତେ କଦର୍ଯ୍ୟ ହୋଇଛି କି ବର୍ଷା ଦିନେ ସେପଟୁ ଲୋକ ଆସିବା ଭାରି ବିପଦଜନକ। ନିଖିରା ଗୋବିନ୍ଦପୁର ଗାଁର ଏ ଚିତ୍ର BJD ସରକାରର 23 ଶାସନକୁ ଶକ୍ତ ଚାପୁଡ଼ା ମାରିଛି। ଉପକୂଳରେ ଯଦି ସ୍ଥିତି ଏମିତି, ତେବେ ଉପାନ୍ତରେ ଅବସ୍ଥା କ'ଣ ଥିବ ତାହା ସ୍ପଷ୍ଟ ଅନୁମୟ। ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।